नमस्कार, मु विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजिर मुख्यांशरे पक्षर विभिन्न दावी नहीं जिलापा जरिया राज्यपाल दावीपत्र जिला पर्यटन कार्यालय पक्षर श्रीक्षेत्र विश्व पर्यटन दिवस पालित मो सरकार योजना निम्ते एक टीम सदर मुख्य चिकित्सालय गस्त कर भारतीय जनता पार्टी पक्षर पूरी विधानसभा मंडल समस्त बीजेपी पदाधिकारी और कार्यकर्ता मैंने प्रधानमंत्री आवास योजन ना को काटी मिछ विज्ञापन दे कार्यदेश बांटी आदर्श संघीय व्यवस्था को उल्लंघन करुवा विरोध में जिलापा जरिया महामहिम राज्यपाल दावीपत्र प्रदान करते भारतीय जनता पार्टी पक्ष एक विशाल शोभा पार्टी अफिस बाहरी पूरी पौर संस्था कार्यालय और जिलापा कार्यालय निकट को जा दावीपत्र प्रदान करते राज्य सरकार क्रमगत भाव केन्द्र सरकार विभिन्न योजना को निज नारे करी राज्यवासी को भुआ बुलाई चली राज्य रे प्रधानमंत्री आवास योजना को हेउथिबा पक्का घर सबको राज्य सरकार मो आवास योजना बिजु पक्का घर योजना रे हेउछि बोली कही राज्यवासी को भ्रमित करछंती। मोदी सरकार देश रे विभिन्न प्रकार रो जनहितकर योजना लागू करथिबा बेले मुख्यमंत्री केन्द्र योजना को हड़प करी नाम बदलाई बाहाबा नेबाकु बसिछंती। प्रधानमंत्री आवास योजना प्रधानमंत्री नरेन्द्र मोदी एक उच्चकांक्षी जनकल्याणकारी योजना और यह द्वारा भारत समस्त जनसाधारण को पक्का घर जोगाई देवार सुदीर्घ परिकल्पना करा जाइछि। एही योजना को चंचकता करी कौनसी राज्य सरकार एहाकु निजस्व योजना भाबे घोषणा करी विभ्रांत कराइबा निश्चिंत भाबे अगणतांत्रिक। प्रधानमंत्री नरेन्द्र मोदी घोषणा करथिबा हाउसिंग फॉर ऑल 2022 रो लक्ष्य हासिल करबा पई प्रधानमंत्री आवास योजना रे ग्रामांचल और सहरांचल रे समस्तंकु पक्का घर जोगाई देबे बोली कहिछंती। एही योजना रे ओडिसा रे 16 लक्ष रु अधिक पक्का घर निर्माण हेबा परे भी राज्य सरकार अनैतिक अगणतांत्रिक भावे योजनार नाम परिवर्तन करी मो आवास योजना नाम रे राज्यवासी को ठकी चालिछंती बोली विधायक जयंत कुमार षडंगी प्रकाश करछंती। जिला सभापति प्रभंजन महापात्र मंडल सभापति नारायण पात्र राज्य उपसभापति चक्र परिडा महिला मोर्चा सभापति ज्योति महापात्र युवा मोर्चा सभापति जयंत कुमार दास जयकृष्ण महापात्र राजू राउतराय चंडी सिंह रुकुना सामंतराय महिला मोर्चार जिला संपादक ममता पति बासंती बारिकों समेत शताधिक कर्मी एक धारण में योगदान करते। जातिसंघर अनुमोदन अनुजाई 1980 रु प्रतिवर्ष सेप्टेम्बर 27 तारीख रे विश्व पर्यटन संस्था आनुकूल्य रे पालित हेउछि विश्व पर्यटन दिवस। 1970 मसिया एही दिन रे जातिसंघ अधीनस्थ विश्व पर्यटन संस्थार संविधि ग्रहण करा जाइथिला।
এই সংবিধান লাগু হওয়ার পরে আন্তর্জাতিক স্তরের পর্যটনের মহত্ব বড়ি পর্যটন বাবদের সচেতনতা সৃষ্টি করা এই দিবস পালনের লক্ষ্য। পর্যটন উপরে অনেক দেশের অর্থনীতি নির্ভরশীল। পর্যটন সম্পর্কিত ব্যবসায় বিনা অনেক মানুষ সম্পূর্ণ ভাবে নিজের জীবিকা হরাইবে। এহা এক বিশাল শিল্প পদবাচ্য। দেশের অর্থনীতির বিকাশ পাই মধ্য পর্যটন গুরুত্বর। পুরী এক আন্তর্জাতিক পর্যটন স্থলী। পুরী জেলা পর্যটন কার্যালয় তরফরু বিভিন্ন কার্যক্রম মাধ্যমে বিশ্ব পর্যটন দিবস মহাসমারোহে পালিত হয়ে যাই। প্রথমে পুরী বেলাভূমি পর্যটক মানুষ ফুলগছ দিয়াই স্বাগত করা। সহিত পর্যটক মানুষ বেলাভূমি সফা রাখা, পলিথিন ব্যবহার নকরা ও গাধোবা বেড়ে লাইফ গার্ড মানক সাহায্য নেওয়া অবগত করা। এতে ফটোগ্রাফর মহাসংঘ, লাইফ গার্ড মহাসংঘ, হোটেল সংঘ, রোটারি সংঘ ও জাগৃতির কর্মকর্তা ও সভ্য মানে বহু সংখ্যায় ভাগ নিয়ে পর্যটক মানুষ শুভেচ্ছা বার্তা প্রদান করে। আমি আন্ধ্রু বারাণসী যাই, বারাণসী ঠু গয়া, গয়া ঠু পুরী আসলু। বহু বড়িয়া লাগুছে, আপনার ওয়েলকম হো না ওড়িশা লোকের রিসিভিং হো, বহু বড়িয়া লাগুছে, সব বহু বড়িয়া লাগুছে। পরে রেল স্টেশন ঠারে মধ্য পুরী কু আসুথিবা পর্যটক মানুষ ফুল চন্দন সিন্দুর বেদগান দ্বারা স্বাগত করা যাইতিলা। সেঠারে সংস্কৃতি সহিত জড়িত ঘোড়া নাচ ওড়িশী নৃত্য পরিবেশন করা যাইতিলা, যাহাকো পর্যটক মানে বহুমাত্রারে উপভোগ করুথিলে। আজি হচ্ছে বিশ্ব পর্যটন দিবস, সেই কারণরু আমি অতিথি মানুষ সৎকার করে আমি স্বাগতম করিয়া পাই আসিছু এবং সেই কার্যক্রমে ব্যস্ত আছি এবং কাম চলিছে। এটি আমি স্বাগত করিব এবং নৃত্য বি করিব। আজি বিশ্ব পর্যটন দিবস, আমি আম ঘর পুরী রয়েছে এবং বহুত খুশি লাগুছি। আমি চাহুছু যে পুরী কু যে পর্যটন মানে আসছেন সে যেমি সুবিধার সহ আসত ও তাঁকু আমি স্বাগত সৎকার করি পুরী কু স্বাগত জনাওছু ও সেমানকর যাত্রা শুভক। এই কার্যক্রমে শান্তা মেমোরিয়াল পুনর্বাস কেন্দ্রর দিব্যাঙ্গ ঝিও মানে ভাগ নেই পর্যটক মানুষ শুভেচ্ছা প্রদান করে। লাইফ গার্ড নিয়ে সে নিহতি কাজ করা লাইফ গার্ড সাহায্য নেওয়া দরকার, কারণ
ପରିସର ଉପରେ ଦେଖିବାକୁ ଗଲେ ମାନେ ଆମେ ପୋଡ଼ା ନାଚ ଓଡ଼ିଶୀ କରିଥିଲୁ, ତେଣୁ ସେଗୁଡ଼ା ଶିଶୁ ଦେଖିଲା ପରେ ସେମାନେ ବହୁତ ମାତ୍ରାରେ ମୁଗ୍ଧ ହୋଇଥିଲେ ଏବଂ ତାକୁ ଯେପରି ୱେଲକମ୍ ଦିଆଯାଇଥିଲା ସମସ୍ତେ ଏହି ବିଶ୍ୱାସିତ ୱେଲକମ୍ କରାଯାଏ। ପୁରୀ ଉପରେ ସେମାନେ ଯେମିତି ଗୋଟେ ଭଲ ଧାରଣା ନେବେ ଏବଂ ଆମେ ତାଙ୍କୁ ଯେମିତି ଭଲ ବ୍ୟବହାର ଦେଖାଯାଇଥିଲା ସେ ଉପରେ ମଧ୍ୟ ଅଟୋ ଡ୍ରାଇଭର ହୁଅନ୍ତୁ ବା ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା କାହିଁକିନା ଅତିଥି ଦେବ ଭାବରେ ଆମେ ବିଶ୍ୱାସ କରୁ କାରଣ ଯେମିତି କହିଲେ କୌଣସି ଲୋକ ଯିବ ଭଲରେ ଯିବ ଏବଂ ଆମର ଭଲ ପ୍ରଚାର ପ୍ରସାର କଲେ ଆମକୁ ତ ଆଉ ଅଧିକ ପ୍ରକାର ପର୍ଯ୍ୟଟକ ଆସିଥିଲେ ସେ ଉପରେ ଧ୍ୟାନ ଦେଇ ଆମର ବର୍ତ୍ତମାନ ଦଶହରା ଛୁଟି ଆସିଲାଣି ସେଥିରେ ଦଶହରାରେ ପ୍ରାୟ ଆମେ ଚେକ୍ କଲାଣି ସବୁ ହୋଟେଲ ପ୍ରାୟ 90% ବୁକ୍ ହୋଇସାରିଛି କାରଣ ପାଗ ବି ବହୁତ ଭଲ ଅଛି କାରଣ ଆମେ ନିଶ୍ଚିତ ଯେ 100% ହେବ ବେଶୀ ହେବ ଯଦି 8-10-15 ଦିନ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୋ ସରକାର ଯୋଜନା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିନିମନ୍ତେ ମୋ ସରକାରଙ୍କ ଏକ ଟିମ୍ ଆସି ସଦର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ରୋଗୀମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଓଡ଼ିଶାରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ନିମନ୍ତେ ହସ୍ପିଟାଲ ଖୋଲାଯାଇଛି, ସେଥିରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ସରକାରୀ ଡାକ୍ତରଖାନା ସମସ୍ତ ଟିକ୍ନିକ୍ ଖବର ରଖାଯିବ, ଜନସାଧାରଣଙ୍କ ପଇସାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଚିକିତ୍ସାଳୟ କରାଯାଇଛି। ନିମନ୍ତେ ଜନସାଧାରଣଙ୍କୁ ଚିକିତ୍ସା କିପରି ସଠିକ୍ ଭାବରେ ଦିଆଯିବ, ଉତ୍ତମ ବ୍ୟବହାର କରାଯିବ, ବିନା ଅର୍ଥରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେବା, ନିରାମୟ ଯୋଜନା ମାଧ୍ୟମରେ ମାଗଣା ଔଷଧ ପ୍ରଦାନ, ସମସ୍ତ ଚିକିତ୍ସାଳୟକୁ ଦଲାଲମୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦଲାଲମାନଙ୍କୁ ଚିହ୍ନଟ କରି ଗିରଫ କରାଯିବ, ହସ୍ପିଟାଲକୁ ସ୍ୱଚ୍ଛ ରଖିବା ଆଦି ମୋ ସରକାରଙ୍କ ଟିମ୍ ସହ ସଦର ମୁଖ୍ୟ ଚିକିତ୍ସାଳୟ ସିଡିଓଙ୍କ ସହିତ ଆଲୋଚନା କରିଥିଲେ। ଚିକିତ୍ସାଳୟରେ ଥିବା ଅନେକ ସମସ୍ୟାକୁ ଧୀରେ ଧୀରେ ସମାଧାନ କରାଯାଇ ଉତ୍ତମ ହସ୍ପିଟାଲରେ ପରିଣତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ମୋ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶା ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରେ ଆମେ ଯେଉଁ ହେଲ୍ଥ ସେକ୍ଟରଟା ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ହସ୍ପିଟାଲ ସବୁ କରାହେଇଛି, ସେଥିରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବ। ସେ ଯୋଜନାରେ କୁହାଯାଇଛି ଯେ ଯେହେତୁ ସରକାରୀ ଡାକ୍ତରଖାନା ଜନସାଧାରଣଙ୍କ ପଇସାରେ ପ୍ରତିଷ୍ଠା ହୋଇଛି ଏବଂ ସମସ୍ତ କର୍ମଚାରୀ ଲୋକମାନଙ୍କ ଟ୍ୟାକ୍ସରେ ଦରମା ପାଉଛନ୍ତି, ତେଣୁ ଜନସାଧାରଣ ହେଉଛନ୍ତି ହସ୍ପିଟାଲ ପ୍ରକୃତ ମାଲିକ। ତେଣୁ ମାଲିକ ଗୋଟେ ଲୋକ ଡାକ୍ତରଖାନାକୁ ଆସିଲେ ସେଇ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ମାଲିକ ଯଦି ସେ ଡାକ୍ତରଖାନାକୁ ଆସିବ ସେ ଯେମିତି ଚିକିତ୍ସା ସୁବିଧା ପାଏ, ଭଲ ସୁବିଧା ପାଇବ, ସେମିତି ସାଧାରଣ ଜନତାଙ୍କୁ ଆମେ ଭଲ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଦେବୁ ଏବଂ ତା'ର ଯେଉଁ ତା ହାତରୁ ପଇସାଟେ ଖର୍ଚ୍ଚ ହେବ ନାହିଁ, ସମସ୍ତେ ତାକୁ ଉତ୍ତମ ବ୍ୟବହାର କରିବେ ଏବଂ ସେ ସନ୍ତୁଷ୍ଟ ହୋଇ ଘରକୁ ଫେରିବ। ସବୁ ପୋଲିସ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଡାକ୍ତରଖାନାରୁ ଦଲାଲମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ଗିରଫ କରିବା ପାଇଁ। ତେଣୁ ଆମେ ବି ଦଲାଲ ଆଇଡେଣ୍ଟିଫାଏ କରିବା ପାଇଁ ବ୍ୟବସ୍ଥା କରୁଛୁ ସିକ୍ୟୁରିଟି, ଏବଂ ଏମାନଙ୍କୁ କୁହାଯାଇଛି ଡାକ୍ତରମାନଙ୍କୁ ଯେ ଦଲାଲମାନଙ୍କୁ ପ୍ରଶ୍ରୟ ଦେବେ ନାହିଁ ଏବଂ ସେମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନେ କେମିତି ଗିରଫ କରାଯିବ, ହସ୍ପିଟାଲ ଭିତରୁ ସେମାନେ ଯେମିତି ନ ଆସିବେ ସେ ବ୍ୟବସ୍ଥା କରାଯିବ। କଥାବାର୍ତ୍ତା କରୁଛୁ ଯେ ମ୍ୟୁନିସିପାଲିଟି ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଷଣ୍ଢ ଫଣ୍ଡ ଯେମାନେ ଯେମିତି ନେଇଯିବେ, ବୁଲା କୁକୁରମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ ସେଥିପାଇଁ ସିଭିକ୍ ଅଥରିଟି ସହିତ ଆମେ କଥାବାର୍ତ୍ତା କରୁଛୁ। ଆଉ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ପାଇଁ ଆକ୍ଚୁଆଲି ଗାଡ଼ି ଆମେ ଲିମିଟ୍ କରିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଗାଡ଼ି ଯିଏ ପେସେଣ୍ଟ ଛାଡ଼ିବାକୁ ଆସୁଛି ସେ ଲିମିଟେଡ୍ ଟାଇମ୍ ଭିତରେ ଆସିକି ଛାଡ଼ି ପଳାଇବ, ସେଥିପାଇଁ ମେନ୍ ଗେଟ୍ରେ ଆମେ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ଯାଉଛୁ। କାହାର ଯେମିତି ଅସୁବିଧା ନ ହେବ, କିନ୍ତୁ ଗାଡ଼ି ଗୁଡ଼ା ଏଠି ରହି ଭିଡ଼ କରିବ ନାହିଁ। ଆମେ ଜାଣିଛୁ ଏହି ହସ୍ପିଟାଲରେ ଅନେକ ପ୍ରୋବ୍ଲେମ୍ ଅଛି, ଆମେ ପ୍ରତ୍ୟେକ ପଦକ୍ଷେପ ନେଉଛୁ, ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଆନାଲିସିସ୍ କରୁଛୁ। ଆମର ବର୍ତ୍ତମାନ ମାନେ ହେଡ଼ ଅଫିସରୁ ବି ଆସିଥିଲେ ସିନିୟର ଅଫିସରମାନେ, ସେମାନେ ବି ଦେଖୁଛନ୍ତି, ପ୍ରତ୍ୟେକ ପଦକ୍ଷେପ ନେଉଛୁ, ପ୍ରତ୍ୟେକ ଯେଉଁଠି ଅସୁବିଧା ଅଛି ସବୁ ପଦକ୍ଷେପ, ସବୁଠି ସେ ଅସୁବିଧା ଆଡ଼କୁ କେମିତି ନିରାକରଣ କରାଯାଇପାରିବ ସେଥିପାଇଁ ଆମେ ଷ୍ଟେପ୍ ନେଉଛୁ। ଶୁଣନ୍ତୁ, ମୋ ସରକାର ଯୋଜନାରେ କରାହେଇଛି ଯେ ଆମ ନିରାମୟ ଯୋଜନା କାର୍ଯ୍ୟକାରୀ ହେଲା ପରେ ଯେ ଆଉ ବାହାର ଔଷଧ ଡାକ୍ତରମାନେ ଲେଖିବେ ନାହିଁ, ଆମେ ସବୁ ଔଷଧ ସରକାର ଯୋଗାଇଦେବେ ଯାହା ଦରକାର। ଏସେନ୍ସିଆଲ୍ ଡ୍ରଗ୍ ଲିଷ୍ଟ କରାହେଇଛି, ଡ୍ରଗ୍ ଷ୍ଟୋର୍ ସବ୍ ଷ୍ଟୋର୍ କରାହେଇଛି, ଟାଇମ୍ ଟୁ ଟାଇମ୍ ଡ୍ରଗ୍ ଇଣ୍ଡେଣ୍ଟ କରାହେଉଛି ଏବଂ ଦିଆହେଉଛି। ତେଣୁ ଦେଖିବାକୁ ଗଲେ କୌଣସି ଔଷଧ ଲୋକ ବାହାରୁ କିଣିବାର ଆବଶ୍ୟକତା ନାହିଁ।
ତେଣୁ ଯଦି ଗୋଟେ ଲୋକ ବାହାରୁ ଔଷଧ କିଣିବନି ସରକାର ଯୋଗାଉଛନ୍ତି ମେଡ଼ିକାଲ ରିପୋର୍ଟର ଆଉ ଆବଶ୍ୟକତା ଆସିଲା କେଉଁଠୁ ଆମର ବି ପଏଣ୍ଟ କରାହେଇଛି ପ୍ରତ୍ୟେକ ପଏଣ୍ଟ ଉପରେ ଆମେ ଆନାଲିସିସ୍ କରୁଛୁ ଆମର ସେ ପଏଣ୍ଟ ଅନୁସାରେ ଆମେ ଗୋଟିଏ ଗୋଟିଏ ଜିନିଷ ସବୁ ଦେଖୁଛୁ ଏବଂ ସେ ଅନୁସାରେ ଆମେ ଫିଡ଼ବ୍ୟାକ୍ ଦେଉଛୁ ଏବଂ ପଦକ୍ଷେପ ଗ୍ରହଣ କରୁଛୁ ଆମର ଯେଉଁ ଆସୁଛନ୍ତି ହେଡ଼ ଅଫିସରୁ ସେମାନେ ପଏଣ୍ଟ ୱାଇଜ୍ ପଏଣ୍ଟ ପ୍ରତ୍ୟେକ ଜିନିଷକୁ ଗୋଟେ ସେଭେନ୍ କାହିଁ ହେବ ସେଭେନ୍ କାହିଁ ସେମାନେ ସେଭେନ୍ କଲେ ବୋଲି ଆମେ ସେଭେନ୍ କରିବୁ ବୋଲି ମାନେ ଅଛି ଆମେ 15 କରିବୁ ଆମେ ଅଧିକା ନେବୁ ଆମେ ପ୍ରତ୍ୟେକ ଗୋଟେ ଲୋକ ଡାକ୍ତରଖାନାରୁ ପଶିବାଠୁ ଆରମ୍ଭ କରି ଘରକୁ ଫେରିବା ଯାଏ ଆମେ ପ୍ରତ୍ୟେକ ପଦକ୍ଷେପରେ ସେମିତି ଅସୁବିଧାର ସମ୍ମୁଖୀନ ନ ହୁଏ ଉତ୍ତମ ବ୍ୟବହାର ପାଏ ଔଷଧ ପାଏ ଏବଂ ଭଲ ଚିକିତ୍ସା ପାଏ ସେ ଜିନିଷ ଦେଖିବୁ ଆମର ତ 24 ଘଣ୍ଟା ଖୋଲା ରହୁଛି ଆମେ ଚାହିଁବୁ ଯଦି ପ୍ରତ୍ୟେକ ଅସୁବିଧା ହୁଏ ପ୍ରତ୍ୟେକ ଜାଗାରେ ଆମେ ହେଲ୍ପ ଡେସ୍କ କରୁଛୁ ଆଗ ସେ ହେଲ୍ପ ଡେସ୍କରେ ଜଣାଇବ ପ୍ରତ୍ୟେକ ଜାଗାରେ ଲୋକ ଦିଆହେଇଛି ହସ୍ପିଟାଲ ମ୍ୟାନେଜର ଅଛନ୍ତି ଏଡିଓ ମେଡ଼ିକାଲ ଅଛନ୍ତି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ଯଦି ସେମାନେ ନପାରିବେ CDMO ପ୍ରତ୍ୟେକ ଜିନିଷ ଯେ ଆପଣ ରାତି ଅଧରେ ଖାଲି କହିବେ CDMOକୁ ଡାଇରେକ୍ଟ ଆମେ ମନା କରୁନୁ CDMO 24 ଘଣ୍ଟା ଖୋଲା ରହୁଛି ଟେଲିଫୋନ୍ ନମ୍ବର ଚାହିଁବେ ଆପଣ କଥା ହେଇପାରିବେ କିନ୍ତୁ ଯେଉଁ ଜିନିଷଟା ଛୁଞ୍ଚିରେ ହେଇପାରିବ ତାପରେ ଛାବଳଟା କାଇଁ ଲଗେଇବେ ଜିନିଷ ଆପଣ ସବୁବେଳେ ଯେଉଁଠି ଅସୁବିଧା ହେଉଛି ଯେଉଁଠି ସେମାନେ ସମାଧାନ ନ କରିପାରିବେ ନିଶ୍ଚିତ ଭାବରେ CDMO ଆହୁରି ବଡ଼ ବଡ଼ ଲୋକ ବି ଅଛନ୍ତି ସେମାନେ ସମାଧାନ କରିବେ କିନ୍ତୁ ଶ୍ରୀମନ୍ଦିର ଚତୁପାର୍ଶ୍ୱର 75 ମିଟର ଉଚ୍ଛେଦ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି ଅଧିଗ୍ରହଣ ଉଚ୍ଛେଦ ପୂର୍ବରୁ ସରକାର ବିସ୍ଥାପିତ ଲୋକଙ୍କ ମତାମତ ନେଇ ସେହି ଅନୁଯାୟୀ ଉଚ୍ଛେଦ ଓ ଅଧିଗ୍ରହଣ କାର୍ଯ୍ୟାରମ୍ଭ ହେବ ତଦନୁସାରେ ବିଜ୍ଞପ୍ତି ପ୍ରକାଶ ପରେ ଜିଲ୍ଲା ପ୍ରଶାସନ ଲଟକା ଜାରି କରିଛି ଶ୍ରୀମନ୍ଦିର ଚତୁପାର୍ଶ୍ୱରେ ଥିବା ମଠ ମନ୍ଦିର ବ୍ୟକ୍ତିଗତ ଘରେ ଲଟକା ଝୁଲାଯାଇଛି ଶ୍ରୀମନ୍ଦିର ଚତୁପାର୍ଶ୍ୱ 75 ମିଟର ଉଚ୍ଛେଦ କ୍ରମରେ କେଉଁ ଅଞ୍ଚଳର କେତେ ଜାଗା ଯାଉଛି ସେ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ ବିଜ୍ଞପ୍ତି ଅନୁଯାୟୀ ବାସଳିସାହି ମୌଜାରେ 3.28 ଏକର ବେସରକାରୀ ଓ 64 ଡେସିମିଲ ସରକାରୀ ମଣିକର୍ଣ୍ଣିକା ସାହି ମୌଜାରେ 3.62 ବେସରକାରୀ 13 ଜାଗା ଦୋଳମଣ୍ଡପ ସାହି ମୌଜାରେ ବେସରକାରୀ 77 ଡେସିମିଲ ଓ 7.4 ଡେସିମିଲ ସରକାରୀ ଜାଗା ଚୁଡଙ୍ଗ ସାହି ମୌଜାରେ 3.86 ଏକର ବେସରକାରୀ ଓ 1.28 ଏକର ସରକାରୀ ଜାଗା ଅଧିଗ୍ରହଣ ହେବ ଏଭଳି ମୋଟ 15.9 ଏକର ଜାଗାରୁ 12.54 ଏକର ବେସରକାରୀ ଓ 264 ଏକର ସରକାରୀ ଜାଗା ଅଧିଗ୍ରହଣ ହେବ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏସ୍ଏ କମ୍ପିଟିସନ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି 20 ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 120 ଜଣ ଛାତ୍ରଛାତ୍ରୀ ଏହି କମ୍ପିଟିସନରେ ଯୋଗଦାନ କରିଥିଲେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପର୍ଯ୍ୟଟନ କ୍ଷେତ୍ର ଓ ମୋ ବିଚ୍ ଅଭିଯାନ ଉପରେ ଛାତ୍ରଛାତ୍ରୀମାନେ ଏସ୍ଏ ଲେଖିଥିଲେ 6ରୁ 8 ଓ 9ରୁ 10 ଓ +2 +3 ତିନୋଟି ଗ୍ରୁପରେ ଏହି କମ୍ପିଟିସନ କରାଯାଇଥିଲା କମ୍ପିଟିସନରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୁରସ୍କାର ପ୍ରଦାନ କରାଯିବାର ଯୋଜନା ରହିଛି ବେଆଇନ ଭାବେ ମଦ ଓ ଭାଙ୍ଗ ବିକ୍ରି କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଡେଲାଙ୍ଗ ଥାନା ଅନ୍ତର୍ଗତ ରାଧୁଆ ଗ୍ରାମର 55 ବର୍ଷୀୟ କୃତିବାସ ଜେନା ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିଲେ ଅବକାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୃତିବାସଙ୍କ ଠାରୁ 6 ଲିଟର ଦେଶୀ ମଦ ଜବତ କରି କେସ୍ ନମ୍ବର 19/19 ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ସେହିପରି ପିପିଲି ଥାନା ଅନ୍ତର୍ଗତ ରେଣ 16 ଗ୍ରାମର 60 ବର୍ଷୀୟ ବୁଲୁ ରାଉତ ଠାରୁ ଅବକାରୀ ପୋଲିସ 3 ଲିଟର ଦେଶୀ ମଦ ଜବତ କରି 21/19 ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ସେହିପରି ପିପିଲି ଥାନା ଅନ୍ତର୍ଗତ ଜୟସିପାଟନା ଛକଠାରେ ସୋମନାଥ ମହାପାତ୍ର ବେଆଇନ ଭାବେ ଭାଙ୍ଗ ବିକ୍ରି କରୁଥିବା ଅଭିଯୋଗ ନେଇ ଅବକାରୀ ପୋଲିସ ସୋମନାଥଠାରୁ 1 କିଲୋ 500 ଗ୍ରାମ ଭାଙ୍ଗ ଜବତ କରି କେସ୍ ନମ୍ବର 20/19 ଏକ ମାମଲା ରୁଜୁ କରି ସୋମନାଥକୁ ଗିରଫ କରି 52A ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରିଛନ୍ତି ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି ପ୍ରତିଦିନ ବହୁ ସଂଖ୍ୟାରେ ଅପୃକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି ଯଦି କେହି ବଦାନ୍ୟ ଧର୍ମ ପ୍ରାଣବୃତ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।